ନମସ୍କାର, ଲୋରାସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘୋଷଯାତ୍ରା ଉପଲକ୍ଷେ ବନେଇବା ଗୁଡ଼ ଦିଆ କାକରା ପିଠା, ସେଇ ବି ବିନାପୁରରେ। ତ ଭିଡ଼ିଓଟି ଶେଷରେ ନିଶ୍ଚୟ ଦେଖନ୍ତୁ। ଏହାକୁ ବନେଇବା ବହୁତ ହି ସହଜ। ତ ପ୍ରଥମେ ଗୋଟେ ମେଜରିଂ କପ୍ରେ ମୁଁ ନେଇଯାଇଛି, ଦେଖନ୍ତୁ, ଗୋଟେ କପ୍ର ସୁଜି। ତ ଏବେ ଆମେ କ'ଣ କରିବା ନା, ସେ ସେମ୍ ମେଜରିଂ କପ୍ରେ ମୁଁ ଦେଇଦେଉଛି ଗୋଟେ କପ୍ ସୁଜି ପାଇଁ 2 କପ୍ର ପାଣି। ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ ଅଛି, ଆଉ ଅଛି ହାଫ୍ କପ୍ର ଦେଖନ୍ତୁ ଗୁଡ଼। ଗୁଡ଼ର ମାତ୍ରା ଆପଣ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଗୁଡ଼କୁ ଆଡ଼୍ କରିଦେବା, ଆଉ ଗୁଡ଼କୁ ଆଡ଼୍ କରିସାରିଲା ପରେ ଯାଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଛି, ଆଉ ହାଇରେ ମଧ୍ୟ ରଖିଛି। ଯେହେତୁ ମୁଁ ପାଣି ଗୁଡ଼ ୟୁଜ୍ କରୁଛି, ତ ମୁଁ ପଛରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ଆଉ ଦେଇଦେବା ହାଫ୍ ଚାମଚ ଅଛି ଦେଖନ୍ତୁ ପାନ ମହୁରୀ, ଅଳ୍ପ ଟିକିଏ ଗୁଜୁରାତି, ଆଉ ଗୋଲମରିଚର ପାଉଡ଼ର ହାଫ୍ ଚାମଚ ଦେଇଦେବା। ଆମେ ଗୁଆ ଘିଅ, ଯାହାଦ୍ୱାରା ଫ୍ଲେଭର ଭଲ ଆସିବ, ପିଠାଟା କଢ଼େଇରୁ ଭଲ ଛାଡ଼ିବ ମଧ୍ୟ। ଆଉ ଯଦି ଆପଣ ଭେଲି ଗୁଡ଼ ବା ଗୋଟା ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଗୁଡ଼କୁ ଆଡ଼୍ କରିବେ। ଏବେ ପାଣିଟା ପୁରା ଭଲ ଭାବରେ ଫୁଟି ଆସିଲାଣି, ଲୋ ଫ୍ଲେମ୍ କରିଦେବା। ଅଳ୍ପ ଅଳ୍ପ କରିକି ସୁଜିକୁ ଆମେ ଆଡ଼୍ କରିବା ଗୋଟେ ହାତରେ, ଆଉ ଅନ୍ୟ ହାତରେ ଏମିତି ତାକୁ କଣ୍ଟିନ୍ୟୁଅସ୍ଲି ଚଲାଇବା, ଯେମିତିକି ସେଥିରେ କିଛି ବି ଲମ୍ପସ୍ ନ ରହିବ। ଯେହେତୁ ଏଇଟା ଆମେ ଗୁଡ଼ରେ କରିଛେ, ତ ତା'ର କଲର୍ ଦେଖନ୍ତୁ ଟିକିଏ ଏମିତି ଆସୁଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ ଧୀରେ ଧୀରେ ଏଇଟା କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହୋଇଗଲାଣି, ଗୋଟେ ଜାଗାରେ ସବୁ ଏମିତି ବାଇଣ୍ଡ ହୋଇଗଲାଣି, ତ ଇଏ ଏବେ ହୋଇଗଲାଣି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆଉ ଆକୁ କଭର୍ କରିକି 10 ମିନିଟ୍, 5-7 ମିନିଟ୍ ଏମିତି ରଖିବା, ଯାହାଫଳରେ କି ସେ ଆଉ ଟିକିଏ ଭଲରେ ସିଝିଯିବ। 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିନେବା, ଆଉ ଅଳ୍ପ ଟିକିଏ ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ବେଶୀ ଥଣ୍ଡା ହେବାକୁ ଦେବାନି, ଟିକିଏ ସେଇଟା ଗରମ ଥିବ। ଆମେ ଏବେ ତାକୁ ଗୋଟେ ଚକଟି ନେବା, ଯେମିତି ଆମେ ଅଟା ଚକଟନ୍ତି, ଗୋଟେ ଡୋ ପୁରା ବନେଇବା ସଫ୍ଟ ଗୋଟେ। ତ ମୁଁ ଟିକିଏ ତେଲ ହାତ ହୋଇକି, ଅଳ୍ପ ଟିକିଏ ତେଲ ହାତ ହୋଇକି ଆକୁ ଏବେ ମୁଁ କ'ଣ କରୁଛି ନା, ଭଲ ଭାବରେ ଚକଟି ନେଉଛି, ଯାହାଫଳରେ କି ପିଠାଟି ଆମର ଟେଷ୍ଟି ହେବ, ସଫ୍ଟ ହେବ। ତ ଏବେ ଦେଖନ୍ତୁ ଡୋଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଦୁଇ ହାତକୁ ଅଳ୍ପ ତେଲ ହୋଇକି ଆମେ ପିଠାକୁ ପ୍ରସ୍ତୁତ କରିବା। ଯେହେତୁ ଏଇଟା ବିନାପୁର ଦିଆ, ଆକୁ ଗଢ଼ିବାର କୌଣସି ଟେନସନ୍ ନାହିଁ, ଜଷ୍ଟ ଗୋଟେ ଗୁଳାଟିଏ ଆଣିବା, ଆଉ ତାକୁ ଏମିତି ପିଠାର ସେପ୍ ଦେଇଦେବା। ଏହିପରି ଭାବରେ ହିଁ ଆମେ ସବୁ ପିଠାକୁ ବନେଇ ନେବା। ବହୁତ କମ୍ ସମୟରେ ପିଠାଟି ବନିଯିବ, ଯେହେତୁ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଏଇଟା ବନାଉଛେ, ତ ଏଇଟା ସେଥିପାଇଁ ଗୁଡ଼ରେ ବନେଇଛେ। ଆଉ ଏଇଟା ଚାହିଁଲେ ଆପଣ ସକାଳୁ ମଧ୍ୟ ପ୍ରସାଦ ରୂପରେ ବନେଇକି ଦେଇପାରିବେ। ତ ଏବେ ଏମିତି ବା ଏଇ ଉପାୟରେ ମୁଁ ସବୁତକ ପିଠାକୁ ବନେଇ ନେଇଛି। ଏବେ ଜଷ୍ଟ ଖାଲି ରହିଗଲା ଛାଣିବାଟା। ତ ମୁଁ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଭଲରେ ଗରମ ହେଲା ପରେ ପିଠାକୁ ଦେଇଦେବା। ପିଠାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପିଠାକୁ ଆମେ ଛାଣି ନେବା। ସାଙ୍ଗେ ସାଙ୍ଗେ ତାକୁ ନେଉଟେଇବେନି, ତା କଲର୍ ଉପରେ ଟିକିଏ ଚେଞ୍ଜ ହୋଇଆସିବ, ତା'ପରେ ତାକୁ ଆମେ ନେଉଟେଇଦେବା। ଏହିପରି ଭାବରେ ତା'ର ଯେତେବେଳେ ଉଭୟ ପଟରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଆସିବ, ତା'ପରେ ଜାଣିବା ଯେ ଆମେ ଆମର ପିଠାଟି ହୋଇଗଲା ବୋଲି। ଆଉ ଆପଣ ଏ ପିଠାଟି ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ପିଠା ଆମର ଏବେ ହୋଇଆସିଲାଣି, ଏବେ ଆମେ ତାକୁ ଗୋଟେ ଚାଲିରେ ରଖିଦେବା, ଯାହାଫଳରେ କି କିଛି ଏକ୍ସଟ୍ରା ତେଲ ବାହାରି ଆସିବ। ଆଉ ତା'ପରେ ଆମେ ହ୍ୱାଇଟ୍ ପେପର୍ କିମ୍ବା ଟିସୁ ଉପରେ ମଧ୍ୟ ରଖିଦେବା ଆଉ ଟିକିଏ ତେଲ ବାହାରି ଆସିବା ପାଇଁ। ଏହି ପ୍ରୋସେସ୍ରେ ମୁଁ ଅନ୍ୟ ପିଠା ସବୁକୁ ମଧ୍ୟ ଛାଣିଦେଲି। ତ ଏବେ ଦେଖନ୍ତୁ ଏ ପିଠା ମଧ୍ୟ ଧୀରେ ଧୀରେ ହେବା ଷ୍ଟାର୍ଟ ହୋଇଗଲାଣି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଯଦି ଗୁଡ଼ରେ କରୁଛି ଏଇଟା ମଧ୍ୟ ହେଲ୍ଦି ରହିବ। ତ ଏହିପରି ଭାବରେ ସବୁ ପିଠା ଆମର ବନିଗଲା। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଜୟ ଜଗନ୍ନାଥ।